ନମସ୍କାର ଫ୍ରେଣ୍ଡସ୍ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ପିଏମ୍ କିଷାନ ଯୋଜନା ବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା। ଏହି ଯୋଜନା କେନ୍ଦ୍ର ସରକାର ପ୍ରତିବର୍ଷ ଆମ ଦେଶରେ ଥିବା ଚାଷୀ ଭାଇମାନେ ଆକାଉଣ୍ଟକୁ ତିନୋଟି ଇନଷ୍ଟଲମେଣ୍ଟରେ 2,000 ଲେଖାଏଁ 6,000 ପଠାଉଛନ୍ତି। ଏବେ ଏହି ପିଏମ୍ କିଷାନ ଯୋଜନା କି କିଛି ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି। ଫ୍ରେଣ୍ଡ, ଯଦି ଆପଣମାନେ ପିଏମ୍ କିଷାନ ଯୋଜନା ବେନିଫିଟ୍ ହେଉଥିବେ, ତାହେଲେ ଆପଣମାନଙ୍କ ପାଖକୁ ଏଭଳି ମେସେଜ୍ଟି ଆସିଥିବ, ଯାହାକି ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି। ଏହି ମେସେଜ୍ଟି କ'ଣ? ଏହି ମେସେଜ୍ ଦ୍ୱାରା ଆପଣମାନେ ପିଏମ୍ କିଷାନ ଯୋଜନାର କ'ଣ ଜାଣିବା ପାଇବେ। ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆମ ଡିଟେଲ୍ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୀୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗେ ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯଦି ନୂଆ ଅପଲୋଡ଼ କରିବି ଆପଣମାନେ ସର୍ବେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଯେମିତି କହିଲି, ପିଏମ୍ କିଷାନ ଯୋଜନାରେ କେନ୍ଦ୍ର ସରକାର ଚାଷୀମାନଙ୍କ ଆକାଉଣ୍ଟକୁ ବର୍ଷକୁ ତିନୋଟି ଇନଷ୍ଟଲମେଣ୍ଟରେ 2,000 ଲେଖାଏଁ 6,000 ପଠାଉଛନ୍ତି, ଯାହାକି ପଇସା ପଠାଇବାରେ ବ୍ୟବଧାନ ହେଉଛି 4 ମାସକୁ ଥରେ। ଯଦି ଆମେ ଦେଖିବା ଏପ୍ରିଲ, ଜୁଲାଇ, ଅଗଷ୍ଟ, ନଭେମ୍ବର, ଡିସେମ୍ବର, ମାର୍ଚ୍ଚ, ଏହି ମାସରେ ପିଏମ୍ କିଷାନ ଯୋଜନା ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯାଇଥାଏ। ଯେହେତୁ ନେକ୍ସଟ ମାସଟି ଡିସେମ୍ବର ଆସୁଛି, ଡିସେମ୍ବର ମାସରେ ପିଏମ୍ କିଷାନ ଟଙ୍କା ଚାଷୀମାନଙ୍କୁ ମିଳିବା ପାଇଁ ଯାଉଛି। ଏମିତି ଗଣମାଧ୍ୟମ ଶୁଣିବାକୁ ମିଳୁଛି ଯେ December 15 ଚାଷୀମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଟଙ୍କା ଟ୍ରାନ୍ସଫର୍ କରାଯିବ। ଏଥିପାଇଁ ମଧ୍ୟ ପିଏମ୍ କିଷାନ ଯୋଜନା ମଧ୍ୟ ଅପଡ଼େଟ୍ ହୋଇସାରିଛି। ଯଦି ଆପଣମାନେ ପିଏମ୍ କିଷାନ ଯୋଜନା ସାଇଟ୍ ଯାଇକରି ଆପଣ ଷ୍ଟାଟସ୍ ଚେକ୍ କରିବେ, ସେଠି ଆପଣମାନଙ୍କର RFT କି FPO ସୋ କରିବ। କିନ୍ତୁ ଫ୍ରେଣ୍ଡସ୍, ଏମିତି ବହୁତ ଚାଷୀ ଅଛନ୍ତି ଯେଉଁମାନେ ବି ଜାଣିନାହାନ୍ତି ପିଏମ୍ କିଷାନ ଟଙ୍କା କେବେ ଚାଷୀମାନଙ୍କ ଆକାଉଣ୍ଟ ପଠାଯିବ। କିନ୍ତୁ ଫ୍ରେଣ୍ଡସ୍, ଏବେ ଯେଉଁ ମେସେଜ୍ଟି ଆସିଛି, ଖାସ୍ କରି ଏଇଥିପାଇଁ ଆସିଛି, ଯାହାକି ମେସେଜ୍ ଜରିଆରେ ଚାଷୀମାନଙ୍କୁ ଜଣାଇ ଦିଆଯାଉଛି ଯେ ପିଏମ୍ କିଷାନ ଟଙ୍କା ବହୁତ ଜଲ୍ଦି ଚାଷୀମାନଙ୍କ ଆକାଉଣ୍ଟ ଆସିବା ଯାଉଛି। ଯଦି ଆମେ ଦେଖିବା ମେସେଜ୍ରେ ଲେଖା ଅଛି, ପିଏମ୍ କିଷାନ ସ୍କିମ୍ ଷ୍ଟାଟସ୍ RFT ସାଇନ୍ ବାଇ ଷ୍ଟେଟ୍ ଫର 90 ଇନଷ୍ଟଲମେଣ୍ଟ, ଯାହାକି RFT କହିଲେ ରିକ୍ୱେଷ୍ଟ ଫଣ୍ଡ ଟ୍ରାନ୍ସଫର, ଯାହାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ରିକ୍ୱେଷ୍ଟ ପଠାଯାଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆପଣ ଆକାଉଣ୍ଟକୁ ପିଏମ୍ କିଷାନ ଟଙ୍କା ପଠାଇବା ପାଇଁ। ନେକ୍ସଟ ଆପଣମାନଙ୍କୁ FPO ସୋ କରିବ ବା FPO ମେସେଜ୍ ଆସିବ, ଯେଉଁଥିରେ କନଫର୍ମ ହୋଇଯିବେ ଯେ କେନ୍ଦ୍ର ସରକାର ଆପଣମାନଙ୍କର ଫଣ୍ଡ ଟ୍ରାନ୍ସଫର ଅର୍ଡ଼ର ଦେଇସାରିଛନ୍ତି। ତାପରେ ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସି ଆରମ୍ଭ ହୋଇଯିବ। ଯେହେତୁ ସବୁ ଚାଷୀମାନେ ଜାଣିନାହାନ୍ତି କେମିତି ପିଏମ୍ କିଷାନ ସାଇଟ୍ ଯାଇକରି ଷ୍ଟାଟସ୍ ଚେକ୍ କରିହେବ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ନୂଆ ଅପଡ଼େଟ୍ ଆସି ମେସେଜ୍ରେ ଜଣାଇ ଦିଆଯାଉଛି ଯେ ଆପଣ ଷ୍ଟାଟସ୍ରେ କ'ଣ ସୋ କରୁଛି। ଯଦି ଆପଣମାନଙ୍କୁ ଏଭଳି ମେସେଜ୍ ଆସିଲା, ନିଜ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରି ଜଣାଇବେ। ସୋ ଫ୍ରେଣ୍ଡ, ସେଥିଲା ମଧ୍ୟ ପିଏମ୍ କିଷାନ ଯୋଜନାର ଛୋଟିଆ ଅପଡ଼େଟ୍। ଯଦି ଆପଣମାନଙ୍କୁ ଏଭଳି ମେସେଜ୍ ଆସିଛି, ତାହେଲେ ଆପଣ 100% ଏଥର ପିଏମ୍ କିଷାନ ଟଙ୍କା ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ଅପଲୋଡ଼ କରିବି ଆପଣମାନେ ସର୍ବେ ଦେଖିଥିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ, ଟେକ୍ କେୟାର, ଗୁଡ଼ ବାଏ।